ठीक कह सालिनी ए भली कलंकिनी भंडा मरी जा दरकार पानी देबी आज ताकू अरे नहीं अरे दीपुए केते शास्ति देई साला पर तुम मन शांति हैला रे जे मो झियोटा को मारी देबा को बसछ दिन ला ए भली भंडा मरी जा दरकार दीपा कथाटा को बुलाई मके कोन कहछ कथाटा सीधा सीधा कहूनो ए से कर बोले कि से कर सीधा कहबो से कर सीधा तू बेरा सुनिउ तो हां सुन सुन हां सालिनी हमर मां हवा को जाउची आबदी मिछा कहउची बो ऐसा मिछा बो आबदी बुढ़ा मिछा कहउची ले बो ए मिछा कहउची से हां दीपक मिछा कहउचंदी समस्त मिछा कहउचंदी आ तमे जने सत्यवान पुरुष ए बहु तुमको हाथ जोड़ुची दयाकर टिके चुप हो जाओ तमे चुप करो तमे जने नष्ट चरित्र तमे जने बेलज्जा पुरुष तमे जने बौनी और दुष्कर्मकारी जल्लाद ए बहु चुप हो जाओ चुप हो जाओ बहुजी अरे मु गोटे मनीष रक्त आंस हाड़ रे तैयारी गोटे मनीष ए मोर भी जीवन अच्छी तमाने तमे जहाज से कही तमे निजे गोटे नष्ट चरित्र बोली कौन सम्मति ही मो नष्ट चरित्र मो आगे मो स्त्री को नष्ट चरित्र कहबो सानो भाई जो बड़ भाई ऊपर हाथ उठेलु तो हाथ छेडे पड़िला रे एडा को बड़ भाई कहया को मते घृणा लागुची हे तमाने सब चुप करो तांको ठार मु चरित्र न सुनसला परे मते तो इच्छा होचे जोता काढी सके हको हां ताको देबो तू किसी कहना लगो हम दी जण जाको चुप हे बहु देड़ुसर है भाई बहु को एमती कथा कथा पाप खाली पाप नुह महा अपराध बहु मुझा भूल पाई मत जगन्नाथ भी क्षमा देवेनि पाउछ जदि मत जोतार पिट ना बहु जोतार पिट गुहारी सुना दीन बंधु गुहारी सुना दीन बंधु गुहारी सुना दीन बंधु गुहारी सुना प्रधान तते थरे कही ना तू हेलु गोटा पापर वृक्ष परिवार ए समाज ए दुनिया पाई तू हेलु गोटा पापी पुरुष निज रक्तर भौणी सहित खराब संपर्क रखी ताकू माँ सजी देछि माँ मते देखो सुमी पेटर की पिलाटा जन्म होबो कि नहीं से बापर परिचय पाइबो कि नहीं को समझते को सही जालो भाई एतिके तो एमिति भांगी पड़े आगु को पूरा आउरी निंदा अपवाद सहीबा को अछि ए भाई तो बाटटा भूल होई गला लो तो भूल बाटटा मो पई कंठमय हे इधर मते कोलो भाई मो कोठी के छिबे मंदिर को छिबे ना मसाणी को छिबे कोलो भाई मो कोठी के छिबे मसाणी की जा अरे तमे दीटा मसाणी की चली जा तमे दीटा मसाणी की चली गले
ଟିକେ ଶାନ୍ତିରେ ବଞ୍ଚିବୁ। ଏ ଦେବକୀ ସବୁ ମାନ ଇଜ୍ଜତ ଚାଲିଗଲା। ଆରେ ଏଇ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ସମସ୍ତେ ଟାହି ଟପରା କରି କହୁଥିଲେ। ଯେ ଯେତେବେଳେ ସୁମିତା ମା ହବ କଥାଟା ସମସ୍ତେ ଜାଣିବେ, ଆମ ମୁହଁକୁ ଛେପ ପକେଇବେ, ଆମେ ମୁଣ୍ଡ ଟେକି ଆଉ ବାଟ ଚାଲିପାରିବେନି। ଆରେ ମୁଁ ତ ତମକୁ କହୁଥିଲି ଏ ଦିଟାଙ୍କୁ ଘରୁ ବାହାର କରିବି, ହେଲେ ତୋ ଛାତିଟା ତ ଫାଟି ପଡ଼ିଲା। ଏବେ କହ କ'ଣ କରିବୁ କହ। ବାପ ହେ ଏ କଥା ତମେ କହିପାରୁଛ କେମିତି? ମା ହେ ମୁଁ କେମିତି ତାକୁ ଘରୁ ବାହାର କରିଦେବି? ତାଙ୍କୁ ବାହାର କରିନି, ଧୂପ ଦେଖେଇ ପୂଜା ବହୁ ତୁ ଚୁପ ହେଇଯା, ବହୁ ତୁ ଟିକେ ଚୁପ ହେଇଯା। ଠିକ କହୁଛି ସେ। ଆରେ ଆମ ପାଖରେ ଆଉ କହିବାକୁ କିଛି ନାହିଁ ରେ। ବରଂ ଭଲ ହବ ତୁ ଗୋଟେ କାମ କର, ତମର ସେଇ ଯୋଉ ବନ୍ଧୁ ତାକୁ ଡାକ, ଆରେ ସିଏ ଭଲ ଭଲ କଥା କହିବେ। ଆମେ ଆଉ କିଛି କହିପାରିବୁନି, ଆଉ ଠିଆ ହେଲୁ କାହିଁକି? ଡାକ ତମର ସେଇ ବନ୍ଧୁଙ୍କୁ ଡାକ। ଡାକ ଆମ ବନ୍ଧୁକୁ ଡାକ। ହଁ ମୁଁ ଡାକୁଛି। ଡାକ। ଭାଇ ଭାଇ ଯାଉଛି ଯାଉଛି। ଆରେ ଶାଲିନୀ କ'ଣ ହେଇଛି? କାଇଁ ଏତେ ବଡ଼ ପାଟି କରୁଛୁ? ଭାଇ ଏ ଲୋକ ଗୁଡାକ ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି। ଆରେ ବନ୍ଧୁବାନ୍ଧବ ଭିତର କଥା, କ'ଣ ଗୋଟେ ହେଇଛି, ମୁଁ ଆସିକି ଡାକି ସେସବୁ ସମାଧାନ କରିଦେବି। ଭାଇ ଆଉ ସମାଧାନର ଚାନ୍ସ ନାହିଁ। ତମେ କାହିଁ ବ୍ୟସ୍ତ ହଉଛ? ସୁମି ବାହାରରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ଏ ଦୀପକ, ସୁମି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖ, ତା ବାହାଘରଟା ଆମେ ଶୀଘ୍ର କରିଦେବା। ଭାଇ ସୁମି ବାହା ହେଇପାରିବନି। କାହିଁକି? କ'ଣ ହେଇଛି କି? କାହିଁକି ନା ସେ ମା ହବାକୁ ଯାଉଛି। ହେ ଭଗବାନ, ଘୋର କଳିକାଳ, ଘୋର କଳିକାଳ। ରକ୍ଷା କର ଦୀନବନ୍ଧୁ, ରକ୍ଷା କର ଦୀନବନ୍ଧୁ। ତା ମାନେ ଭଉଣୀ ପିଲାର ବାପା ନିଜେ ଭାଇ, ରକ୍ଷା କର, ରକ୍ଷା କର। ଭାଇ ସେଇ ଦୀନବନ୍ଧୁଙ୍କ ନିୟମ ଧରି ମୋ ଶାଶୁମା କହୁଛନ୍ତି କ'ଣ କହୁଛୁ? ସୁମି ପେଟରେ ଥିବା ପିଲାଟା କୁଆଡ଼େ ଆମ ମିଲନ ଭାଇର। ଆମକୁ ଫସେଇବା ପାଇଁ ଭିତରେ ଭିତରେ ଭଲ ଯୋଜନା ଚଲେଇଛ। ଶଳା ଆମକୁ କୋର୍ଟ କଚେରୀ ଦେଖେଇଲ, ତମେ ଦି ଭାଇ ଭଉଣୀ ଯାକ ନୀଳା କଲ, ମୋ ଭାଇ ନାଁରେ ଅଠା ଲଗେଇଦେଲ। ତୋ ଭାଇର ପାପକୁ ଲୁଚାଇବା ପାଇଁ ଯେତେ ଚେଷ୍ଟା କଲେ ବି କେବେ ଲୁଚେଇ ପାରିବୁନୁ। ଯଦି ଜଗନ୍ନାଥ ଥାଆନ୍ତି ତାହେଲେ ତ ପାପୀ ଭାଇର ବିଚାର ସେ ଜଗନ୍ନାଥ କରିବେ। ମୋ ପାପୀ ଭାଇର ବିଚାର ତ ଜଗନ୍ନାଥ କରିବେ, ହେଲେ ତମ ବିଚାର ମୁଁ ଏଇଠି କରିବି, ଏଇଠି। ଆଉ କି ବିଚାର କରିବ ବାବୁ? ଗାଁ ଲୋକଙ୍କୁ ଲଗେଇକି ତ ଟେକା ପଥର ମାରିଲ, ଚୂନ ଫାଳି ବୋଳି ଗାଁ ଦାଣ୍ଡରେ ବୁଲେଇଲ, ତମ ବଳଦ ହେଇ ତମ ଘଣା ପେଲିଲୁ, ବାଡ଼େଇ ବାଡ଼େଇ ଆମ ପିଠି ଫଟେଇ ଦେଇଛ। ଆଉ ତମେ ବିଚାର କରିପାରିଲୁନି ବାବୁ। ବାବୁ ତମ ବିଚାର ସରିଯାଇଛି, ସରିଯାଇଛି ବାବୁ। ଏବେ ଯାହା ବିଚାର କରିବେ ସେଇ ଜଗନ୍ନାଥ ବିଚାର କରିବେ। ହଁ ଜଗନ୍ନାଥ ଆସି ତମ ପାପକୁ ଲିଭେଇ ଦେବେ। ହଁ ଧୋଇଦେବେ, ଧୋଇଦେବେ ଜଗନ୍ନାଥ। ତମେ ଯୋଉ କଳଙ୍କ ଏଇ ଅନ୍ଧ କାଶୀ ମଥାରେ ବୋଳି ଦେଇଛ, ଦେଖିବ ସେଇ କଳଙ୍କ ଦିନେ ପ୍ରଳୟ ହେଇ ବୋହିଯିବ। ଅନ୍ୟାୟକୁ ନିଶ୍ଚିତ ଦୋଷୀ ଦେବେ, ଦୋଷୀ ନିଶ୍ଚୟ ଶାସ୍ତି ପାଇବ। ଜଗନ୍ନାଥ ୟାର ବିଚାର କରିବେ, ମୋ ଭଉଣୀ କି ନ୍ୟାୟ ଦେବେ। ହେ ଦୀନବନ୍ଧୁ, ତମକୁ କ'ଣ ଏ ଅନ୍ଧ କାଶୀର ଦୁଃଖ ଦେଖାଯାଉନି? ହେ ଦୀନବନ୍ଧୁ, ମୋ ଭଉଣୀকে ନ୍ୟାୟ ଦିଅ। ଗୁହାରି ଶୁଣ ଦୀନବନ୍ଧୁ, ଏ ଅନ୍ଧର ଗୁହାରି ଶୁଣ। ଡାକ ବେ, ଡାକ ଦୀନବନ୍ଧୁ। କାମ କରି ଦୀନବନ୍ଧୁକୁ ଡାକ। ଭାଇ ଏ ଲୋକମାନଙ୍କୁ ଗରମ ପାଣି ଢାଳି ଗାଧେଇ ଦିଅ, କାହିଁକି ନା ଏମାନଙ୍କ ପାପଟା ଛାଡ଼ିଯିବ। ରହିଯା, ବ୍ୟସ୍ତ ହନି, ହଁ ସେ ବ୍ୟବସ୍ଥା ମୁଁ କରୁଛି, ରହିଯା।
ଯଦି ରକ୍ତ ଚାଞ୍ଚଲ୍ୟ ଜଗା ଭଳିଆ ସୁଭଦ୍ରା ବସିଥାନ୍ତି ସେ ଭାଇ ଭଉଣୀ ଯଦି ସତ ହେଇଥାନ୍ତି ତାହେଲେ ମୋ କାଶୀ ଭାଇ ବି ମୋ ପାଇଁ ସତ ସିଏ ବି ମୋ ପାଇଁ ମୋ ଚଳନ୍ତି ଜଗନ୍ନାଥ। ମୋ ପେଟରେ ବଢୁଥିବା ପିଲାର ବାପା ହଉଛି ସେ ମିଲନ ତେଲି ଏକଥା ସେ ଜଗନ୍ନାଥ ନିଶ୍ଚୟ ବିଚାର କରିବେ। ମୋ ପେଟରେ ବଢୁଥିବା ପିଲାଟା କହିବ ସେ କାହାର ପିଲା ଆଉ ଜନସେବକଙ୍କ ଚିତ୍କାର କରି କହିବି ଏ ପିଲାଟା ହଉଛି ସେ ପାପୀ ମିଲନ ତେଲିର। ଆଲୋ ବଲି ମୁଁ ମାଖନ ତେଲି ହେଲୋ ଦିଅ ଛାଣି ଟଙ୍କା ନିଏ ଘଡ଼ି भेजाल करेनी भेजाल कहेनी आउ मो हिसाब भूल हेले सीधा घोड़ा को दिए पेली तू पाप गर्भ को नहीं कोर्ट को जीवन बे तो पाप गर्भ को मु एठी नष्ट करी देवी। नहीं बाबू मो भौणी रे किछ करन देनी बाबू नहीं बाबू ताको छाड़ दियो बाबू। थोड़ा तम मान को एते दंड देला पर भी तुम मानकर गोटा निशा लगी मो भाई की फांसी खुंड झुलेब आज मु पिलाटा को ये नष्ट कर सालिनी घर को जा घरे फुटुवा टकबक गरम पानी नहीं आस ये दुईटा भाई भौणी जो पाप कर्म कर गरम पानी गाधोइबा आ गरम पानी गाधोइले दुनिया कौन भाई भौणी एमती पाप काम करने को साहस करेनि घर को जा गरम पानी नहीं आ निशा लगी मो फांसी खुंटर झुलेब छोड़ा मो माखन तली मो भूल करे मो निजे न्याय दे मो घर आगे मो कोट बसाए
ଶଳା ମୋ ଦେହରେ ବାଳ ଯେତିକି ମୁଁ ମଣିଷ ମାରିଛି ସେତିକି, ଦୁଷ୍କର୍ମ କରିଛି ସେତିକି। ଆଜି ଏଇ ଦୁଇଟାଙ୍କୁ ମୁଁ ଏଇଠି ମାରିଦେବି। ସେ ଭୁଲ ଜମାରୁ ବି କରନି। ତମେ ତାକୁ ମାରିଦେଲେ ତମେ ବସିଯିବ। ତମେ ଖାଲି ଏଇଠି ଛିଡ଼ା ହେଇ ଦେଖ ମୋ ଶାଶୁ ମା କେମିତି ତାଙ୍କ ଛୁଆଙ୍କ ଦୁଃଖ ସହି ନ ପାରି ନିଜେ ବିଷ ଦେଇ ମାରି ଦଉଛନ୍ତି। ଆରେ ବହୁ ଶୁଣେ, ଖାଲି ଏକା ତୋ ଭାଇ କାହିଁକି ଏ ଜନଜଗତ ଦେଖିବ ଗୋଟେ ଅସହାୟ ମା ତା ପିଲାମାନଙ୍କ କଷ୍ଟ ଦୁଃଖ ସହି ନ ପାରି ସେମାନଙ୍କ ମୁହଁରେ କେମିତି ବିଷ ଦେଇ ଦଉଛି ସିଏ। ଦେଇଦେ ଦେବ କି ବିଷ? ତାକୁ ବିଷ ଦେଇଦେ। ମାଲୋ ମଲ୍ଲି ମୁଁ ମା ଖାନ୍ତେଲି ଦିଅ ଛାଡ଼ି ଟଙ୍କା ନିଏ ଗଣି ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘରକୁ ଦିଏ। गोटे माँ এইটা হচ্ছে তার কর্তব্য। আরে কাশি গোটে গোটে কুকুড়া পকজক গোটে তা পিলাମାନଙ୍କୁ ବଞ୍ଚାଇବା ପାଇଁ ଯଦି ଏତେ କଷ୍ଟ କରିପାରିଲା, ପକଜକ ଗୋଟେ ଯଦି ତାଙ୍କ ମୁହଁରେ ଦେଇପାରିଲା, ଆଉ ମୁଁ ତ ମା ହେଇ ମୁଁ ତମମାନଙ୍କୁ କେମିତି ମାରି ଦେଇଥାନ୍ତି ରେ। ପୁଅ କୃଷ୍ଣଙ୍କୁ ବଞ୍ଚେଇବାକୁ ଯାଇ ବସୁଦେବ ଉଛୁଳା ଯମୁନା ନଦୀ ଭିତରକୁ ଏ ଦୁନିଆରେ ସବୁ ବାପା ମାଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ସମ୍ପତ୍ତି ତାଙ୍କ ଛୁଆ। କାଶୀରେ ମା ସବୁ ସହିପାରିବରେ, ହେଲେ ତା ପିଲାମାନଙ୍କ ଦୁଃଖ କଷ୍ଟ କେବେ ସହିପାରିବ? ସବୁଠୁ ବଡ଼ ଦୁଃଖ ମୋର ଶବ ବାପା କାନ୍ଧରେ ଯିବା। ସବୁଠାରୁ ବଡ଼ କଷ୍ଟ ପିଲାମାନଙ୍କର ଶବ ମା କୋଳରେ ରହି। ଆରେ କାଶୀ, ମୁଁ ଆଜି ବି କହୁଛି ମୋ ପିଲାମାନେ ଗଙ୍ଗା ଜଳ ପରି ପବିତ୍ର, ସେମାନେ କେବେ ବି କଳଙ୍କିତ ପରିସ୍ଥିତିରେ ପଡି ମୁଁ ଯଦି ଏମିତି ନାଇଁ ବାପା, ବାପା ନାଇଁ
ବାବା ଏ ଗ୍ରାମ ପଟାକୁ କ୍ଷମା କରି ନାଇଁ ବାବା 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 ସୁମି ଆଲୋ କଣ ହେଲା ସୁମି ସୁମି ବାପା ମାରି ଗଲେ भाई बापा बों को मेडिकल लेके जीवा आसो भाई भाई जल्दी आसो ए चला चला बाबा को ए स्त्री पाचा चटा कुकुर ससुर घर जाकिया अरे बापा बो बंची थाला बेला तो मुह को टिके खाया को देलुनी आसुचु मेडिकल नबा को अरे बापा बो आउ नाती तो बापा बो आउ ना अरे देखो भाई बोल के माने लुने भाई तो अर्थ भी बुझे लुने भाई अर्थ तते बो पहुंचे सो भाई मोर भूल है भाई मित्र रूप रे लक्ष्मण शत्रु रूप रे विभीषण अरे दीपू तो भाईटा पे विभीषण हो गल बापा माँ ते बड़ मनीष कले भाई मोर भूल है भाई दीपू मत क्षमा कर दो भाई बापार अर्थ कौन मु ते कहूँ शो बापा थिले पुओ सभारे हारे ना माँ थिले पिला उपास रहे ना बापा थिले आकाश रे लोड़ा नहीं जन माँ नथिले दुनियाटा लागे भिन्न भिन्न बापा कांद लगे आकाश उच्चा माँ नथिले लागे सबू नीचा नीचा बापा काश हेले माँ हूँ माटी ताक कांध तले मोर कोटी कोटी प्रणय भाई मोर भूल है भाई अरे मो पैसा लबरे मो हमड़ी से आइतलु भाई भाई मोर भूल है भाई अरे ना अरे तो पापर क्षमा नाई जदि प्रायश्चित करने को चाहूचु जा से घरे सांगी भार अच्छी नहीं आसबु बापा बों आम मशाणी नहीं जीवा तू कर्तव्य करू जदि तो पापरू बचवा को चाहूचु अरे जा उठिया लुकाई जा हसी हसी सब दुख
ବାପାର ଶବକୁ କାନ୍ଧରେ ରହୁଛି ବାନ୍ଧି ଭଙ୍ଗା ସଂସାର ଝିଅ ସଜାଡ଼ି ଭଙ୍ଗା ସଂସାର ଝିଅ ସଜାଡ଼ି ମୁଁ ପଛେ ନଥାଏ କରୁଣା ସିନ୍ଧୁ ଗୁହାରି ଶୁଣ ଦୀନ ବନ୍ଧୁ